ओम नमः शिवाय। प्रिय दर्शन देखु वर्तमान समय आम अच्छू गंजाम पुति गोपापुर जेहेतु आज सोमवार रही सोमवार जो शिवंकर जो रही दर्शन कले कोटि जन्मर पुण्य मिलता है कह जाए कि आपड़ जानते गंजाम हूँ गोटे गंजाम लोक होंगे गोटे आध्यात्मिक चेतनार लोक भगवान विश्वास लोक तेणु सका रही गंजामवासी सका गोटे भगवान सहित आरंभ होता है सन्या मत भगवान चेतनार शेष होता है। आम जेहतु विश्वेश्वर मंदिर रही जेहतु भगवान प्रथम दर्शन करवा जो शिव महाप्रभु रही वर्तमान समय किसी समय मध्य मंगला आरती होता है परवर्त समय विभिन्न पर्यायर जो भगवान पूजा अर्चना चलती कहीं ये हूँ पुति गोपापुर कालाक्रमे देखते आप जो बड़े ये जो अंचल रही आम जो रही ये अंचल दिन आंध्र अधीन था आंध्र जेहेतु ये देखिए ये पाखापाखि ये जो अंचल अच्छी अंचल पाखापाखि तेलुगु संप्रदायर लोक रुंत तेणु एठाकर विभिन्न प्रकार मंदिर अच्छी तो ये शिवों पूजन कहीं विभिन्न आप गंजाम देखिए जेहतु अनेक देवाय रही कितु एठाकर गोटे विशेषत्व जो रही ये जो भगवान मंदिर में प्रत्येक सोमवार आपड़ देखिए भक्त भिड़ लगता है जेहतु सका पहर जिते बड़े द्वार फिटा नीति आरंभ होती परवर्त समय मंगला आरती मत सरी एवं कितु ठाकुर जो रीतनीति अनुसार अच्छी जो पूजा विधि रही से पूजा विधि वर्तमान समय आरंभ होती जेहेतु कार्तिक मास समय ये गहली लग रहा कि से कार्तिक मास जो गहली लगुला वर्तमान समय एतटा भिड़ परिलक्षित होनी कितु वर्तमान समय संवाद रही भक्त मैंने आसुंच भक्त मैंने आसुंच भगवान पाखे निजक लीन कर देख पार वर्तमान समय ये जो मंदिर आम जेहतु गोटे प्रयास आरंभ कर अर्गस न्यूज पाखर गोटे प्रयास आरंभ कर सका जेहतु मंगला आरती कार्यक्रम दर्शक मान घर रही भक्त विभिन्न प्रांत आम भगवान दर्शन कर मंगला आरती दर्शन कर मंगला आरती दर्शन कर तो ये वर्तमान समय ये देख पार विशेश्वर मंदिर जो रही वर्तमान समय पूजा विधि आरंभ वर्तमान समय जो मंगला आरती से द्वार पिटी रीति आरंभ होता प्रथम परवर्त समय मंगला आरती होता तापर बेढ़ा आरती हम पुणी थे मंदिर कितु एठाकर विशेषत्व हूँ किसी समय पूर्व गोटे पारायण आरंभ हो जोटि की प्रत्येक वर्ष शिव पुराण कथ कहतु शिव पुराण कथ कहतु विभिन्न पुराण भागवत कथ कहतु ये बाहर समूह भाव में पाठ कर ये गोटे दिन नुहे प्रत्येक दिन अभी भाव पाठ कर ये मंदिर विशेषत्व हूँ यहाँ तेणु ये किसी समय पूर्व जो आरंभ हो ये बर्तमान समय देख पार जो शिव रही भगवान महादेव वर्तमान समय पूजा विधि चलती बेलपत्र चढ़ा जा विभिन्न प्रकार जो भक्त मैंने आसल पूजा विधि आरंभ हो किसी समय पूर्व मंगला आरती सरता तो मोटामोटी भाव कह गले ये कार्तिक मास लोकर गल रोला कितु वर्तमान समय जेहेतु कार्तिक मास सरी शीत दिन रही तथापि लोकंर वर्तमान मध्य मतम भगवान भितर जो आशा जो रही भक्ति रही भक्ति में शीतर प्रकोप सहय कर पुणी थे वर्तमान समय लोक आसुँच भगवान को वर्तमान दर्शन करम सहित जन अच्छा आज्ञा गोटेपटे शीत भितर आप आसु गंजाम लोक होती भगवान विश्वासी आध्यात्मिक चेतनार लोक केमती भाग अच्छे तो भक्ति बोली आसुँचना भगवान को मानुंट मंदिर कौन विशेषत्व आज रही देखो ये विशेश्वर मंदिर पाखापाखी अंचल तेलुगु संप्रदाय लोक भी रुंती केमती विशेषत्व एड़े तो स्थापित होती लिंग स्थापना करके गोटे 25 वर्ष हम आते पूरा तो छतरपुर टाउन थे मुख्य बुझे ना ये प्रत वर्ष हाँ शिवरात्र हूँ बाकी वार्षिक उत्सव हूँ प्रतिदिन रामचरित मानस चलती गोटे विशेषत्व आम शुणुलु जी समूह भाव में रामचरित मानस कहते भागवत कथ कहते ये पुराण पढ़ा जाए ये केत आरंभ हो एबे आरंभ 5:30 रु 6:30 मंगला आलती सरलापर रामचरित मानस आरंभ हे आलती मुख्य आलती है पर्यटन चलो 5:00 to 6:00 अधे पर्यटन चलो रामचरित मानस 6:00 आमे मध्य अनेक मंदिर देखीचु लोक मैंने हरेनाम कृष्ण जपुच्च वर्ष वर्ष दूरी अखंड नाम जपी कर ये जो रामचरित मानस कथ कहते हैं पौराणिक कथ ये कौ उद्देश्य करा प्रकृत जगत सिंह यहाँ मनीषर तर आध्यात्मिक प्रति इंटरेस्ट आसवर से बुझे ना आउ कि उद्देश्य नहीं यहाँ जी आसला तार लाभ प्रतिक्रिया शुणुते जेहेतु यहाँ मुझे जो भाव कहूँ कि विश्वस्त
ଏଠାକାର ବିଶ୍ୱସତ୍ୱ ରହିଛି, ଯେଉଁ ଏଠାରେ ରାମଚରିତ ମାନସ କଥା କୁହନ୍ତୁ କିମ୍ବା ଭାଗବତ କଥା କୁହନ୍ତୁ, ଇଏ ପ୍ରଥମ ସମୟରେ ବର୍ତ୍ତମାନ ସମୟରେ ଏଠି ସମୂହ ଭାବେ ପାଳନ କରାଯାଏ, ଏକାଠି ଭାବରେ ବସିବେ, ଆଉ କିଛି ସମୟ ପରେ ଯେଉଁଭଳିଆ କହୁଥିଲେ 5:30-6 ଅଧେ ପର୍ଯ୍ୟନ୍ତ ଏଠି ମଧ୍ୟ ପାରାୟଣ ପଢ଼ାଯିବ, ଯେଉଁ ଭଗବତ କଥା କୁହନ୍ତୁ, ରାମଚରିତ ମାନସ କଥା କୁହନ୍ତୁ, ଏ ପାଠ ସମୂହ ଭାବରେ କରିବେ। ଯେହେତୁ ଇଏ କହୁଥିଲେ କି 2 ବର୍ଷ ମଧ୍ୟରେ, ପୂର୍ବର ତ ମନ୍ଦିର ଥିଲା କିନ୍ତୁ 2 ବର୍ଷ ଭିତରେ ମନ୍ଦିର ମଧ୍ୟ ନୂଆତନ ଭାବେ ପ୍ରତିଷ୍ଠା ହୋଇଛି। ତେଣୁ ଇଏ ଯେଉଁ ଲୋକଙ୍କର ରହିଛି ଆସ୍ଥା ବିଶ୍ୱାସ ରହିଛି ଭଗବାନଙ୍କ ପ୍ରତି, ବର୍ତ୍ତମାନ ସମୟରେ ଯେହେତୁ କିଛି ସମୟ ପୂର୍ବରୁ ମଙ୍ଗଳ ଆଳତୀ ହୋଇଛି, କାର୍ତ୍ତିକ ମାସ ଥିଲା, ଲୋକଙ୍କର ମଧ୍ୟ ଗହଳି ଲାଗି ରହୁଥିଲା, କିନ୍ତୁ ଗହଳିଟା ଟି ସେତେ ସେତେ ପରିଲକ୍ଷିତ ହେଉନି। କିଛି ସମୟ ପୂର୍ବରୁ ମଙ୍ଗଳ ଆଳତୀ ପୂର୍ବରୁ ମଧ୍ୟ ଲୋକଙ୍କର ଗହଳି ରହିଥିଲା, କିଛି କମିଛି। ତେଣୁ ପୂର୍ବ ଭଳି ଯେଉଁଭଳିଆ ବେଲପତ୍ର ଚଢ଼ୁଛି, ଆପଣ ଦେଖିପାରୁଛନ୍ତି ଶିବଲିଙ୍ଗରେ ବେଲପତ୍ର ଚଢ଼ୁଛି, ବର୍ତ୍ତମାନ ସମୟରେ ପଇଡ଼ ମଧ୍ୟ ପଡ଼ୁଛି, ଇଏ ଯେଉଁ ପୂଜା ବିଧି ରହିଛି, ଆପଣ କିଛି ସମୟ ପୂର୍ବରୁ ମଧ୍ୟ ବେଢ଼ା ଆଳତୀ ହେବ, ମନ୍ଦିରର ଯେଉଁ ସଂକୀର୍ତ୍ତନ ହେବ, ପରିକ୍ରମା ବେଢ଼ା ପରିକ୍ରମା ମଧ୍ୟ ହେବାର କାର୍ଯ୍ୟକ୍ରମ ହୋଇଛି। ଆମେ ପୂର୍ବରୁ ମଧ୍ୟ ଯାହା ପୁରୋହିତଙ୍କ ରହୁଛୁ, ଯେହେତୁ ପୂଜା ବିଧି ଚାଲିଛି, ତେଣୁ ଇଏ ଦୃଶ୍ୟ ଦେଖୁଛନ୍ତି ସକାଳ, ଯେହେତୁ ମଙ୍ଗଳ ଆଳତୀର କାର୍ଯ୍ୟକ୍ରମ ରହିଛି, ତେଣୁ ଆମେ ପୂଜା ବିଧି ଯାହା ରହିଛି ସେ ଦର୍ଶକ ବାନ୍ଧକୁ ମଧ୍ୟ ଅର୍ଗସ୍ ଟିଭି ମାଧ୍ୟମରେ ଦେଖାଉଛେ ଯେ ଏଇ ହେଉଛି ବିଶେଶ୍ୱର ମନ୍ଦିର, ଯେଉଁ ପୁତି ଗୋପାଳପୁର ରହିଛି, ପୁତି ଗୋପାଳପୁର ଅଞ୍ଚଳରେ ବିଶେଶ୍ୱର ମନ୍ଦିର, ଯେଉଁଭଳିଆ କହୁଥିଲେ ଶିବରାତ୍ରି କଥା କୁହନ୍ତୁ କିମ୍ବା ଇଏ ଯେଉଁ ବାର୍ଷିକ ଉତ୍ସବ କଥା କୁହନ୍ତୁ, ଦେଖୁଛନ୍ତି ଯେଉଁଭଳିଆ ଭାବେ ପାରାୟଣ ଦିଆଯାଉଛି, ବର୍ତ୍ତମାନ ସମୟରେ କିଛି ସମୟ ମଧ୍ୟରେ ପଢ଼ା ହେବ ମଧ୍ୟ, ଇଏ ଯେଉଁ ରାମଚରିତ ମାନସ କଥା କୁହାଯାଉଛି, ଇଏ ପଢ଼ା ହେବ। ଯେହେତୁ ଜଗତ କଲ୍ୟାଣ ଲୋକଙ୍କର ଗୋଟେ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ, ଲୋକଙ୍କ ମଧ୍ୟରେ ଗୋଟେ ଭଗବାନ ପ୍ରତି ବିଶ୍ୱାସ ସୃଷ୍ଟି କରିବା ପାଇଁ ଏଠାରେ ମଧ୍ୟ ପ୍ରତ୍ୟେକ ଦିନ ମଧ୍ୟ ମାଉସୀ ମଧ୍ୟ ଆସୁଛନ୍ତି ସକାଳୁ, ଯେଉଁ ଶିବଙ୍କୁ ପ୍ରାର୍ଥନା କରୁଛି। ମାଉସୀ ପ୍ରତ୍ୟେକ ଦିନ ଆସୁଛନ୍ତି? ପ୍ରତ୍ୟେକ ଦିନ ଆସୁଛ, ଦେଖନ୍ତୁ କ'ଣ ଭଗବାନଙ୍କ ପ୍ରତି କ'ଣ ଆସ୍ଥା ଅଛି, ଯେହେତୁ ପ୍ରତ୍ୟେକ ଦିନ ଆପଣ ଆସୁଛନ୍ତି, ଶୀତ ଆପଣ ବି ମଧ୍ୟ ଶୀତ ଅଟକେଇ ଦେଇନି, ପାଦକୁ ଶିବଙ୍କୁ ଦର୍ଶନ କରି ଆସୁଛୁ, ଶିବଙ୍କୁ ଦର୍ଶନ କରିବା ସବୁବେଳେ ଆସୁ, ଆଉ ଆମକୁ ଶୀତ ଅଟକେଇ ଦେଇନି, ପ୍ରତ୍ୟେକ ଆସୁ। କ'ଣ ଆଶା ଭଗବାନ ପାଖକୁ ଆସୁଛୁ, କ'ଣ ଆଶା ଦେଉଛନ୍ତି, ଦିଅନ୍ତୁ ବୋଲି ଆଶା ଦେଖିକିରି ଆସୁଛୁ, ଆଉ ଦେବେ ବୋଲି କିଛି ଆସୁନୁ, ଭଗବାନ ପାଖକୁ ମୁଣ୍ଡିଆ ମାରିବାକୁ ଆସୁଛୁ ଗଲା। ଆଉ କାର୍ତ୍ତିକ ମାସ ଜାଗା ଆମର ହବିଷ, ଆମେ ଆସୁନୁ ଆସୁଛୁ। ହଁ, ମାଉସୀ ଜଣକ କହୁଥିଲେ କି ସେ ପ୍ରତ୍ୟେକ ଦିନ ଆସୁଥିଲେ, କାର୍ତ୍ତିକ ହବିଷ୍ୟାଳୀ କରୁଥିଲେ, ହବିଷ୍ୟ କରୁଥିଲେ, ହବିଷ୍ୟ ସହିତ ଆସୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ମଧ୍ୟ ସେମାନେ କାର୍ତ୍ତିକ ପୁରା ବର୍ଷ ତମାମ ଏମିତି ଆସନ୍ତି, କୌଣସି ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି ବୋଲି ସେ କହୁଥିଲେ, ଭଗବାନଙ୍କ ପ୍ରତି ବିଶ୍ୱାସ ତାଙ୍କୁ ଟାଣି ଆଣିଛି ଶିବଙ୍କ ଦର୍ଶନ ପାଇଁ। ତ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ବେଢ଼ା ପରିକ୍ରମା ଦେଖିବା, ଇଏ ଦେଖୁଥିଲେ ଯେଉଁ ମନ୍ଦିରର ଯେଉଁ ଭିତରେ ଯେହେତୁ ଶିବଙ୍କର ଆମେ ଦର୍ଶନ କରିଥିଲା ଆଲୋକ, ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମନ୍ଦିର ବେଢ଼ା ଦେଖେଇବା, ଯେଉଁ ରାମଚରିତ ମାନସ ପାଠ କରାଉଛନ୍ତି ସମୟ ସେ ମଧ୍ୟ ଦେଖେଇବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଲୋକ ପ୍ରିୟ ଦର୍ଶନ, ନିହାତି ଭାବେ ଦେଖୁଥିଲେ ଯେଉଁଭଳିଆ ଆମେ ମନ୍ଦିର ଭିତରେ ଦେଖୁଥିଲୁ, ଭିତର ପର୍ଯ୍ୟାୟର ପୁଣି ଥରେ କ୍ୟାମେରା ପର୍ସନ୍ ସତ୍ୟ ଅଛନ୍ତି ଦେଖେଇବେ ମଧ୍ୟ ବାହାରର ମଧ୍ୟ, ଯେହେତୁ ମଧ୍ୟ ମନ୍ଦିର ବେଢ଼ା ମଧ୍ୟରେ ମଧ୍ୟ ଭକ୍ତମାନେ ଆସୁଛନ୍ତି, ଭକ୍ତମାନେ ଆସି ବର୍ତ୍ତମାନ ସମୟରେ ପୂଜା କରୁଛନ୍ତି, ଇଏ ଦେଖୁଛନ୍ତି ପୁରା, ଯେହେତୁ ବର୍ତ୍ତମାନ ସମୟରେ ଯେଉଁ ରହିଛି ବେଢ଼ା ଆଳତୀ ହେବାର କାର୍ଯ୍ୟକ୍ରମ ଅଛି, କିଛି ସମୟ ପୂର୍ବରେ ପୁଣି ଥରେ ପ୍ରସ୍ତୁତି ମଧ୍ୟ ସେପଟେ ଆରମ୍ଭ ହେଉଛି ରାମଚରିତ ମାନସ ପାଠନ କରିବା ପାଇଁ। ତେଣୁ ଇଏ ମୋଟାମୋଟି ଭାବେ କହିବାକୁ ଗଲେ, ଯେହେତୁ ଲୋକମାନେ ମଧ୍ୟ ଏଠାରେ ମୁଁ ଯେଉଁଭଳି ଭାବେ କହୁଥିଲି, ଇଏ ଯେଉଁ ଅଞ୍ଚଳ ଆମେ ଅଛୁ, ଏ ଅଞ୍ଚଳ ଦିନେ ଆନ୍ଧ୍ରର ଅଧୀନରେ ଥିଲା, ଯେଉଁ ମୁଁ ଏବେ କହୁନି ପୂର୍ବ ପିଢ଼ିର କଥା ଯାହା ଅଛି କି ଆନ୍ଧ୍ର ଅଧୀନ ଥିଲା, ପରବର୍ତ୍ତୀ ସମୟରେ ଇଏ ଓଡ଼ିଶା ଅଧୀନକୁ ଆସିଲା, ଆସିଲା ପରେ ଯେହେତୁ ଏଠାକାର ଅଞ୍ଚଳ ଦେଖିବେ ତେଲୁଗୁ ସମ୍ପ୍ରଦାୟର ଲୋକ ଅଛନ୍ତି, ଅନେକ ଦେବପୀଠ ଅଛି, ଦେବପୀଠ ମଧ୍ୟରେ ଇଏ ହେଉଛି ଅନ୍ୟତମ, ଅନ୍ୟ ପୀଠେ ଦେଖନ୍ତୁ ଉପରେ ପଡ଼ିଥାଏ, ବର୍ତ୍ତମାନ ସମୟରେ ଆସୁଛନ୍ତି ଧୀରେ ଧୀରେ ମଧ୍ୟ ଭକ୍ତମାନେ ଆସୁଛନ୍ତି ମନ୍ଦିର ପ୍ରାଙ୍ଗଣକୁ, ତା ସହିତ ଉପରେ ଦେଖନ୍ତୁ ସେପଟେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ଯେ ସମୂହ ଭାବରେ ଏକାଠି ଭାବରେ ଗୋଟେ 20-25 ଜଣ ବସିବେ, ଏଠି ଗୋଟେ ରାମଚରିତ ମାନସ ପାଠ କରାହେବ, ଯେଉଁ କହୁଥିଲେ ପୁଣି ଥରେ ସେ ଆଜ୍ଞା କହୁଥିଲେ ଯେ ଏଠାକାରେ ଗୋଟେ ଲୋକଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ସହିତ ଲୋକଙ୍କ ମଧ୍ୟରେ ଗୋଟେ ଆଧ୍ୟାତ୍ମିକ ଚେତନାର ଭାବ କରିବା ପାଇଁ ଇଏ ବର୍ତ୍ତମାନ ସମୟରେ ସମୂହ, ଇଏ ମନ୍ଦିରର ବିଶେଷତ୍ୱ ହେଉଛି ଇଏ ପ୍ରକୃତରେ ଏଠି ଦେଖନ୍ତୁ ଛୋଟ ଛୋଟ ଚୌକି ନେଇଛନ୍ତି, ଚୌକିଙ୍କ ସହିତ କ୍ୟାମେରା ପର୍ସନ୍ ଦେଖେଇବେ ଯେ ଚୌକି ଅଛି, ଚୌକିଙ୍କ ସହିତ ରାମଚରିତ ମାନସ, ଇଏ ସବୁ ଚୌକିରେ ପାଠ କରାଯିବ, ରାମଚରିତ ମାନସ କଥା କୁହନ୍ତୁ, ଭାଗବତ ପୁରାଣ କଥା କୁହନ୍ତୁ, ଇଏ ଗୋଟିଏ ଦିନ ନୁହେଁ, ବର୍ଷ ତମାମ ଏଇଭଳି ଭାବେ ପାଠ କରାଯାଏ ସମୂହ ଭାବରେ। ତ ଆଉ କିଛି ସମୟରେ ଅପେକ୍ଷା ଏଠୁ ପାଠ ଆରମ୍ଭ କରାହେବ, ଅନ୍ୟପଟେ ମଧ୍ୟ ଭକ୍ତ ମନ୍ଦିର ପ୍ରାଙ୍ଗଣ କିଛି ସମୟ ପୂର୍ବରୁ ମଧ୍ୟ ମଙ୍ଗଳ ଆଳତୀ ପୂର୍ବରୁ ମଧ୍ୟ ଭକ୍ତମାନେ ଅନେକ ସମୟ ଧରିକି ଅପେକ୍ଷା କରିକି ରହିଛନ୍ତି, ଶ୍ରଦ୍ଧାଳୁମାନେ ଅପେକ୍ଷା କରିକି ରହିଛନ୍ତି। ବିଷ୍ମ ଆପଣଙ୍କୁ ଟିକେ ରୋକିବାକୁ ଚାହିଁବି, ଆପଣ ତାଙ୍କ ସହିତ ଆଉ କିଛି ସମୟ ପରେ ଯୋଡ଼ି ହେବୁ, ଯେହେତୁ ଇଏ ହେଉଛି ସେଇ ଦୃଶ୍ୟ ବା ସେଇ ଅପେକ୍ଷା ଯେଉଁ ରହିଥିଲା
ସେ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଯେହେତୁ ଭିତରଛଙ୍କ ଦ୍ୱାରା ଦ୍ୱାରା ଫିଟା ହେଉଛି, ସିଂହ ଦ୍ୱାରା ଫିଟା ହେଲା ପରେ ଭକ୍ତମାନଙ୍କୁ ପର୍ଯ୍ୟାୟକ୍ରମେ ଭିତରକୁ ଛଡ଼ାଯିବ, ଅନ୍ୟାନ୍ୟ ନୀତିଗୁଡ଼ିକ ବଢ଼ିବ। ଗୋଟିଏ ପରେ ଗୋଟିଏ, ପର୍ଯ୍ୟାୟ ପରେ ପର୍ଯ୍ୟାୟ ଯେଉଁ ଭକ୍ତମାନେ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନଙ୍କୁ ଛଡ଼ାଯିବ। ଏବଂ ଯେଉଁ ପ୍ରତୀକ୍ଷା ରହିଥିଲା ଯେ ଦ୍ୱାରା ଫିଟା ପରେ ଭକ୍ତମାନେ ଭିତରକୁ ଯିବେ ଓ ଶ୍ରଦ୍ଧାଳୁମାନେ ଯାଇକି ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବେ, ଦର୍ଶନ କରିବେ, ତାଙ୍କର ଦିନଚର୍ଯ୍ୟା ଆରମ୍ଭ ହେବ। ଯେଉଁ ଅପେକ୍ଷା ରହିଥିଲା ସେ ଅପେକ୍ଷାରେ ବର୍ତ୍ତମାନ ବିରାମ ଲାଗିଲା, କାହିଁକିନା ଭିତରଛ ଆସିକରି ଯେଉଁ ସିଂହ ଦ୍ୱାରା ଫିଟା ନୀତି ରହିଥିଲା, ସମୟ 5:38 ମହାପ୍ରଭୁଙ୍କର ଦ୍ୱାରା ଫିଟା ହୋଇଛି। ଦ୍ୱାରା ଫିଟା ହେଲା ପରେ ଭକ୍ତମାନେ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟ ଦର୍ଶନ କରିବେ। ଆମେ ତ ପ୍ରତ୍ୟେକ ଦିନ ଦେଖିଛେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନଙ୍କ ଭିତରେ ଗୋଟେ ଦୌଡ଼ ଥାଏ, ଯେହେତୁ ଅନେକ ସମୟ ଧରିକି ବ୍ୟାକୁଳ ହୋଇକି ଅପେକ୍ଷା କରିକି ରହିଥାନ୍ତି, ଅନେକ ସମୟ ଧରି ଉତ୍ସୁକତାର ସହିତ ଅପେକ୍ଷା କରିକି ରହିଥାନ୍ତି, ଏବଂ ଭିତରେ ଆକୁଣ୍ଠ ଉତ୍ସାହ ଥାଏ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବୁ। ତେଣୁ ନିଶ୍ଚିତ ଭାବରେ ଗୋଟେ ଦୌଡ଼ ମଧ୍ୟ ଲାଗିକି ରହିଥାଏ। ପ୍ରତ୍ୟେକ ଦିନ ଆମେ ସେଇ ଚିତ୍ର ମଧ୍ୟ ଦେଖାଏ ଅର୍ଗ ସ୍କ୍ରିନ୍ ମାଧ୍ୟମରେ, ଆପଣ ଦେଖିପାରନ୍ତି ଯେ କିଭଳି ଭାବରେ ସୁନ୍ଦର ଭାବରେ ଯେଉଁ ଭାବନା ଥାଏ, ଯେତେ ଯେଉଁ ସୁରକ୍ଷା କର୍ମୀମାନଙ୍କର ଯେତେ କଡ଼ା ଆକଟ ସତ୍ତ୍ୱେ ମଧ୍ୟ ସେମାନେ ଦୌଡ଼ି ଦୌଡ଼ି ଆସନ୍ତି, ଯେମିତି ଗୋଟେ ପ୍ରତିଦ୍ୱନ୍ଦ୍ୱିତା ଲାଗିକି ରହିଥାଏ ଯେ କିଭଳି ଭାବରେ ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବୁ, ଯେମିତିକି କିଏ ପ୍ରଥମେ ଯାଇକି ପହଞ୍ଚିବ, ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବ, ସେମିତି ଏକ ଅନୁଭବ, ସେମିତି ଏକ ପରିବେଶ ସୃଷ୍ଟି ହୁଏ। ଦୌଡ଼ି ଦୌଡ଼ିକି ଭକ୍ତମାନେ ଯାଆନ୍ତି, ସବୁ ପ୍ରତିକୂଳ ସବୁ ଅନୁକୂଳ ପରିସ୍ଥିତି ସତ୍ତ୍ୱେ ଯେହେତୁ ଭକ୍ତମାନେ ଆସିଥାନ୍ତି, ଦୀର୍ଘ ସମୟର ପ୍ରତୀକ୍ଷା ରହିଥାଏ, ଅନ୍ଧାରୁ ଅନ୍ଧାରୁ ଆସିଥାନ୍ତି, ରାତି ବା ଭୋର ନ ପାଉଣୁ ଆସିକି ପହଞ୍ଚି ଯାଇଥାନ୍ତି, ପାଦ ମନ ଅଧୀର ହୋଇଥାଏ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇକି, ଦର୍ଶନ ପାଇକି, ତେଣୁ ସେହି ପ୍ରତୀକ୍ଷା ରହିଥାଏ। ଏବେ ଦ୍ୱାରଫିଟା ଯେହେତୁ ହେବ, ସମସ୍ତଙ୍କର ଅପେକ୍ଷା ରହି ଦ୍ୱାରଫିଟା ଯେହେତୁ ହୋଇସାରିଛି, ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା ଭିତରକୁ ଯାଉଛନ୍ତି ଭକ୍ତମାନେ। ତେବେ ବିସ୍ମୟ ଯେହେତୁ ରହିଛନ୍ତି, ବିସ୍ମୟଙ୍କୁ ମୁଁ ଅଟକେଇଥିଲି ଯେହେତୁ ଦ୍ୱାରଫିଟା ହେଉଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ସହିତ ପ୍ରତିକ୍ରିୟା ନେବା ଏବଂ ଗୀତଗୋବିନ୍ଦ ଯେହେତୁ ଆରମ୍ଭ ହେଲାଣି ତା'ର ମଧ୍ୟ ଆସ୍ୱାଦନ କରିବା। ବିସ୍ମୟ ଆପଣ ଯେଉଁ ପ୍ରତିକ୍ରିୟା ନେଉଥିଲେ, ବିସ୍ମୟ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କ ପ୍ରତିକ୍ରିୟା, ଭକ୍ତମାନଙ୍କର ଯେଉଁ ପ୍ରତିକ୍ରିୟା ନେଉଥିଲେ, ଭକ୍ତମାନଙ୍କର ପ୍ରତିକ୍ରିୟା ନିଅନ୍ତୁ। ବିସ୍ମୟ ନିହାତି ଭାବରେ ଦେଖନ୍ତୁ ପ୍ରିୟ ଦର୍ଶନ, ବର୍ତ୍ତମାନ ସମୟରେ ଯେଉଁଭଳି ଏବେ କହୁଥିଲି କି ବର୍ତ୍ତମାନ ସମୟରେ ଏଠାକାରେ ଯେଉଁ ରହିଛି ବିଶ୍ୱେଶ୍ୱର ମନ୍ଦିରର ବିଶେଷତ୍ୱ ହେଉଛି ଯେ ଏଠାକାରେ ରାମଚରିତ ମାନସ କଥା କୁହନ୍ତୁ, ଭାଗବତ ପୁରାଣ କଥା କୁହନ୍ତୁ, କିଛି ସମୟ ପରେ ମଧ୍ୟ ଆସିବେ, ବର୍ତ୍ତମାନ ସମୟରେ ରାମଚରିତ ମାନସ ପାଠ କରାହେବ, ଜ୍ଞାନ ପ୍ରସନ୍ନ ଅଛନ୍ତି ମୋତେ ମୋତେ ଦେଖେଇବେ। ଯେହେତୁ ବର୍ତ୍ତମାନ ସମୟରେ ଯେଉଁ କହୁଥିଲି କି ଏଠାକାର ଯେଉଁ ବର୍ଷ ତମାମ ଭଳି ଭାବେ ଏଠି ରାମଚରିତ ମାନସ ଭାଗବତ ପୁରାଣ ଇଏ ପାଠ କରାଯାଇଥାଏ, ତ କିଛି ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଲାଣି ସତ୍ୟ ଅଛନ୍ତି, ଦେଖେଇବେ ଜ୍ଞାନ ପ୍ରସନ୍ନ ଯେ ଦେଖେଇବେ ବର୍ତ୍ତମାନ ସମୟରେ ପାଠ ଆରମ୍ଭ ହେଲାଣି, ଆସନ ପଡ଼ିସାରିଲାଣି, ଆଉ କିଛି ସମୟ ମଧ୍ୟରେ ମଧ୍ୟ ରାମଚରିତ ମାନସ ହେବ, ତା ସହିତ ହୁଳହୁଳି ପ୍ରକମ୍ପିତ ହେଉଛି ମନ୍ଦିର, ଯେହେତୁ ଭଗବାନ ଭକ୍ତଙ୍କର ମଧ୍ୟ ବର୍ତ୍ତମାନ ସମୟରେ ଟିକେ ଟିକେ ବର୍ତ୍ତମାନ ସମୟରେ ମଧ୍ୟ ଟିକେ ଟିକେ ବର୍ତ୍ତମାନ ସମୟରେ ଆସିଲେଣି, ବର୍ତ୍ତମାନ ସମୟରେ ଗହଳି ହେଉଛି ମନ୍ଦିର ପରିସର, ତେଣୁ ଇଏ ଦେଖିପାରୁଛନ୍ତି ଦୃଶ୍ୟ ସେଭଳି ଭାବେ ଯେଉଁ ଦୀପ ସହିତ ଧୂପ ମଧ୍ୟ ନୈବେଦ୍ୟ ଦେଇ ବର୍ତ୍ତମାନ ସମୟରେ ଭଗବାନଙ୍କୁ ପୂଜା କରାଯାଉଛି। କାହିଁକିନା ଦିନ ତମାମ ଯେହେତୁ ବର୍ଷ ଯେଉଁ ରହିଛି ଗଞ୍ଜାମବାସୀ କହୁଥିଲି ପୂର୍ବରୁ ଯେ ଆଧ୍ୟାତ୍ମିକ ଚେତନା ଲୋକ ଦିନଚର୍ଯ୍ୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଥାଏ ଭଗବାନଙ୍କ ପାଖରୁ, ତେଣୁ ଇଏ ଯେଉଁ ମନ୍ଦିର ପରିସର ଦେଖୁଛନ୍ତି ପୁରା ମନ୍ଦିରରେ ପରିବର୍ଷରେ ସେପଟେ ମଧ୍ୟ ଗୋଟେ ଭଗବାନ ବିଷ୍ଣୁଙ୍କର ଦଶାବାତ ରହିଛି ଯେଉଁକୁ ମୂର୍ତ୍ତି ଇଏ ଗଞ୍ଜାମରେ ଆପଣ କେଉଁଠି ଦେଖିବାକୁ ମିଳିନି କିଛି ସମୟ ଯେହେତୁ ବର୍ତ୍ତମାନ ସମୟରେ ପାହାନ୍ତିଆର ସମୟ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ଶିବଙ୍କ ଆଗରେ ମଧ୍ୟ ଦୀପ ନୈବେଦ୍ୟ ଦେଖାଯାଉଛି, କିନ୍ତୁ ଇଏ ଯେଉଁ କହୁଛି ମୁଁ କାହିଁକିନା ଏଠି ଅନେକ ମନ୍ଦିର ଅଛି, ପାଖାପାଖି ଶିବ ମନ୍ଦିର ଆପଣ ଦେଖିବେ ଅନେକ ମନ୍ଦିର ଅଛି ଗଞ୍ଜାମରେ, କିନ୍ତୁ ଇଏ ମନ୍ଦିରର କିଛି ଅଲଗା ବିଶେଷତ୍ୱ ରହିଥାଏ, କାହିଁକିନା ଏଠି ସହରୀ ଲୋକ ଇଏ ହେଉଛି ସହରୀ ଲୋକ ଅଞ୍ଚଳ, ଇଏ ପାଖାପାଖି ଏଠିରୁ ସଦର ମହାକୁମାର ପାଖରୁ ଏ ପାଖରୁ ଅଳ୍ପ ଗାଁ ଦୂର ଏଠି, କିନ୍ତୁ ଏଠି ଯେହେତୁ ସହରୀ ଲୋକ ରହିଛନ୍ତି, ଯେହେତୁ କୁହାଯାଉଛି କି କେବଳ ଗ୍ରାମବାସୀଙ୍କ ପାଖରେ ଆଧ୍ୟାତ୍ମିକ ଚେତନା ନାହିଁ, ସହରୀବାସୀଙ୍କ ମଧ୍ୟରେ ମଧ୍ୟ ଆଧ୍ୟାତ୍ମିକ ଚେତନା ଅଛି, ଯେହେତୁ ତେଲୁଗୁ ସମ୍ପ୍ରଦାୟର ଲୋକ ମଧ୍ୟ ଟିକିଏ ଅଧିକ ଭଗବାନ ବିଶ୍ୱାସ ଅଛି, ତ ଗଞ୍ଜାମର ଯେଉଁ କଥା କହୁଥିଲି ଯେଉଁ ଆଧ୍ୟାତ୍ମିକ ଚେତନା କଥା କହୁଥିଲି ଭଗବାନ ବିଶ୍ୱାସୀ କଥା କହୁଥିଲି, ପ୍ରକୃତରେ ଏଠାରୁ ପରିଲକ୍ଷିତ ହୁଏ ଯେ ସକାଳ ଶୀତ ଅଟକେଇ ଦେଉନି ଲୋକଙ୍କୁ, ସେହି ଶୀତ ପାଦରେ ବେଡ଼ି ପକେଇନି, ସେଥିପାଇଁ ଭକ୍ତମାନେ ମଧ୍ୟ ଆସୁଛନ୍ତି, ଯେହେତୁ ଆଜି ସୋମବାର ରହିଛି ଶିବଙ୍କର ବାର ରହିଛି ପଞ୍ଚାକ୍ଷର ମନ୍ତ୍ର, ଶିବ ପଞ୍ଚାକ୍ଷର ମନ୍ତ୍ର ମଧ୍ୟ କିଛି ସମୟ ପାଠ କରାଯାଉଥିଲା, ଦେଖିପାରୁଛନ୍ତି ମନ୍ଦିର ବାହାରେ ମଧ୍ୟ ଭିଡ଼ ମଧ୍ୟ ପରିଲକ୍ଷିତ ହେଲାଣି, ଟିକେ ଟିକେ ଆସୁଛନ୍ତି, ଭିଡ଼ ମଧ୍ୟ ପରିଲକ୍ଷିତ
ହେଉଛି, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି, ତ ଇଏ ବର୍ତ୍ତମାନ ସମୟରେ ରାମଚରିତ ମାନସ କରାଯିବ, ତ ଆମ ସହିତ ଜଣେ ଅଛନ୍ତି ଆଲୋଚନା କରିବା। ଆଜ୍ଞା, ଇଏ କେବେଠାରୁ ପାଠ ହେଉଛି? ପ୍ରାୟ 15-17 ବର୍ଷ ହେବ ସାର୍। ଆଜ୍ଞା, କଣ୍ଟିନ୍ୟୁ ହେଉଛି ସାର୍। କରିବାର ଉଦ୍ଦେଶ୍ୟ କ'ଣ, ଯେହେତୁ ଲୋକଙ୍କ ମଧ୍ୟରେ ଆପଣ ଜାଣିଛନ୍ତି ଗଞ୍ଜାମ ପ୍ରତି ମଧ୍ୟ ଆଧ୍ୟାତ୍ମିକ ଚେତନା ଭଗବାନ ବିଶ୍ୱାସ କରିବାର କାରଣ କ'ଣ ମାନେ ମାନେ ପ୍ରଥମ ଜିନିଷ ହେଉଛି ମନ୍ଦିରରେ ବସିବା, ମନ୍ଦିରରେ ଗୋଟେ ମାନେ ପୁରାଣ ପାଠ କରିବା, ଆଉ ମାନେ ସବୁ ଦୃଷ୍ଟିରୁ ଟିକେ ଭଲ ରହିବ ବୋଲି ଭାବିକିରି ଆମେ ଚଲେଇଛୁ କରିଛୁ। ଗୋଟେ ଭାବି କହିଲେ ଆଧ୍ୟାତ୍ମିକ ଚେତନା ଗୋଟେ ମନ୍ଦିର ମନ ଭିତରେ। ଆଜ୍ଞା ଆଜ୍ଞା, ହଁ ନିଶ୍ଚିତ ଭାବରେ। ଆଜ୍ଞା, କେବେଠାରୁ ଇଏ ରାମଚରିତ ମାନସ ପାଠ କରୁଛନ୍ତି ବର୍ତ୍ତମାନ? ଏଇଟା ସତ୍ସଙ୍ଗ ଚାଲିଛି, ଏଇଟା 15-20 ବର୍ଷ ହେଇଯିବ, କିଛି ଦିନ ହେଲା ଏଇଟା ଚାଲିଛି। ଡେଲି ସକାଳୁ 5:00-6:30 ଡେଲି ଚାଲିଛି। ଏଇଟା ଗୋଟେ ଆଧ୍ୟାତ୍ମିକ ଚେତନା ପାଇଁ କେବଳ ଏଇଟା ଚାଲିଛି। ଆଉ କ'ଣ ଇଏ ମନ୍ଦିରର ଗୋଟେ ବିଶେଷତ୍ଵ ହେଉଛି ଇଏ ଯେ ରାମଚରିତ ମାନସ ସମୂହ ଭାବରେ ପାଠ କରାଯାଏ। ଆଜ୍ଞା, ଇଏ ମନ୍ଦିରର ବିଶେଷତ୍ଵ ହେଉଛି ସମସ୍ତେ ସମୂହ ଭାବେ ବସନ୍ତି, ପାଠ କରନ୍ତି ରାମଚରିତ। ହଁ ହଁ, ଠିକ୍ ଅଛି, କରନ୍ତି ପ୍ରାୟ ସମସ୍ତେ ଆସନ୍ତି, ଅଧିକାଂଶ ଏଠି ଏଇ ବସିକି ପାଠ କରନ୍ତି। ରାମାୟଣଟା ବେଶୀ ଇମ୍ପୋର୍ଟାନ୍ସ ଦିଆହେଉଛି ରାମାୟଣ ଉପରେ, ଏଠି ଚାଲିଛି। ଆଜ୍ଞା, ଦେଖନ୍ତୁ ନିହାତି ଭାବେ ଗୋଟେ ଆଜିକାର ଆଧୁନିକତା ଆଧୁନିକତା ଯୁଗ ଯୁବପିଢ଼ି ମଧ୍ୟ କଥା କୁହନ୍ତୁ, ଲୋକେ ମଧ୍ୟ ପୁରାଣ ରାମାୟଣ କଥା ଭଗବତ କଥା ଏସବୁ ଦୂରେଇ ଗଲେଣି, ଆପଣ ଏହାକୁ ଗୋଟେ ବଜାୟ ରଖିଛନ୍ତି। ଇଏ ମନ୍ଦିରର ପରମ୍ପରା ହେଉଛି ଏହା ଯେ ଆପଣ ରାମଚରିତ ମାନସ କଥା କୁହନ୍ତୁ, ଭାଗବତ କଥା କୁହନ୍ତି, ପାଠ କରି ଲୋକଙ୍କ ମଧ୍ୟ ଗୋଟେ ଆଧ୍ୟାତ୍ମିକ ସେ ଲାଇନ୍ରେ ସବୁ ଯୁବପିଢ଼ି ବସିବେ, ସେ ଝିଅ ଜାଗା ଆସୁଛନ୍ତି ବସୁଛନ୍ତି, ହଁ ଆମେ ତ ବୟସ୍କ ଲୋକ ବି ଆସୁଛନ୍ତି, ଯାହାର ଶ୍ରଦ୍ଧା ଅଛି ଭଗବାନ ପ୍ରତି ସେ ଅଟୋମେଟିକ୍ ଆସିବ। ରାମଚରିତ ମାନସ ଏମିତିକା ଜିନିଷ ଆପଣ ବି ପଢ଼ିଲେ ବୁଝିଲେ ଜାଣିବେ ଆର ରସ କ'ଣ ଏ ଦୁନିଆରେ କ'ଣ। ହଁ, ଯୁବପିଢ଼ି ଆସିବେ, ଆଉ ଗୋଟେ 10 ମିନିଟ୍ ଭିତରେ ପଳେଇ ଆସିବେ, ସେ ବସିବେ ପାଠ। ଶୁଣିଥିଲେ ଯେ ଏପଟ ସାଇଡ଼୍ ଦେଖନ୍ତୁ ଖଟୁଳି ପଡ଼ିଛି, ଆଉ କିଛି ସମୟ ପରେ ଏଠି ମଧ୍ୟ ଯୁବପିଢ଼ି ବସିବେ, ଯୁବପିଢ଼ି ଯାହା କହୁଛି ଯେଉଁ ଆଧୁନିକତାର ଛାପ ତଳେ ଆଧୁନିକତାର ସହିତ ଯେଉଁ ଯୁବପିଢ଼ି ମାଧ୍ୟମ ମଧ୍ୟ ଏଇ ଯେଉଁ ରାମାୟଣ ଭାଗବତ କଥା କୁହନ୍ତୁ, କିଛି ନା କିଛି ବର୍ତ୍ତମାନ ସମୟରେ ସମୟ ମିଳେନି ପଢ଼ିବାକୁ, କିନ୍ତୁ ବର୍ତ୍ତମାନ ସମୟରେ ଏଠି ମଧ୍ୟ ଯୁବପିଢ଼ିମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ଭାଗବତ ପୁରାଣ କଥା କୁହନ୍ତୁ, ରାମଚରିତ ମାନସ କଥା କୁହନ୍ତୁ, ସିଏ ମଧ୍ୟ ପାଠ କଲେ, କାହିଁକିନା ଆଧୁନିକତାର ଯେଉଁ ଆଧୁନିକ ଆଜିର ଯୁବପିଢ଼ି ଯେତେ ଆଧୁନିକତା ଆଡ଼କୁ ଗତି କରୁଛନ୍ତି, ତାରି ଭିତରେ ଆଧ୍ୟାତ୍ମିକ ଚେତନା ଭର୍ତ୍ତି କରିବା ପାଇଁ ଯୁବପିଢ଼ିମାନେ ମଧ୍ୟ ଏଠି ସମ୍ଭବ। ଆଉ କିଛି ସମୟ ପରେ ମଧ୍ୟ ସେଇ ଆରମ୍ଭ ହେବ, ମନ୍ଦିର ପ୍ରାଙ୍ଗଣ ଦେଖୁଛନ୍ତି କେମିତି ଧ୍ୟାନ, ଭଗବାନଙ୍କ ଧ୍ୟାନରେ ବର୍ତ୍ତମାନ ସମୟରେ ସମସ୍ତେ ମଜି ଯାଇଛନ୍ତି, ଆଉ ଭଗବାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଯେଉଁ ମନ ଭିତରେ ସ୍ମରୁଛନ୍ତି ଯେ ଯେଉଁଭଳିଆ ଇଏ ଶିବ ଯେହେତୁ ଆଜି ସୋମବାର ରହିଛି, ଓମ୍ ନମଃ ଶିବାୟ ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହେଉଛି ମନ୍ଦିର, ବର୍ତ୍ତମାନ ସମୟରେ ଦେଖୁଛନ୍ତି ଧ୍ୟାନ ମଗ୍ନରେ ସମସ୍ତେ ଅଛନ୍ତି କେମିତି। ଆଜ୍ଞା, ପ୍ରତ୍ୟେକ ଦିନ ଆସୁଛନ୍ତି? ଆଜ୍ଞା, ପ୍ରତ୍ୟେକ ଦିନ ଆସୁଛନ୍ତି ନା? ଆଜ୍ଞା, କ'ଣ ଆଜ୍ଞା ଦେଖନ୍ତୁ, ଆଜ୍ଞା କ'ଣ ଭଗବାନଙ୍କ ପାଖରେ ଆଶା ନେଇ ଆସୁଛନ୍ତି ପ୍ରତ୍ୟେକ ଦିନ, ଯେହେତୁ କହୁଛୁ ଗୋଟେ ପଟେ ଶୀତ ଅଛି ଆପଣଙ୍କୁ ଅଟକି ପାରିବେନି, କ'ଣ ଆଶା ରଖିଛନ୍ତି? ଆସୁଛୁ ଗୋଟେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ଆଉ ହେଉଛି ମନସ୍କାମନା ପୂର୍ଣ୍ଣ ହେଉଛି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ହଁ, ସୂତ୍ରରେ ଭଗବାନଙ୍କର ବିଶ୍ୱାସ ହିଁ ଟାଣି ଆଣୁଛି ଅନ୍ୟ ଜଣେ। ଦେଖନ୍ତୁ ଯେହେତୁ ବୟସ୍କ ଲୋକମାନେ ମଧ୍ୟ ଯେଉଁଭଳି ଏବେ ଶୀତ ଦିନେ କୁହାହେଉଛି ହାଡ଼ ଭଙ୍ଗା ଶୀତ, କିନ୍ତୁ ଗଞ୍ଜାମରେ ଆପଣ ଦେଖିବେ ଯେ ଶୀତ ଏବେ କିଛି ଦିନ ହେଲା ବେଶୀ ମାତ୍ରାରେ ଅନୁଭୂତ ହେଉଛି, ତେଣୁ ଶୀତ ଅଟକାଇ ଦେଇପାରୁନି ବର୍ତ୍ତମାନ ସମୟରେ ମଧ୍ୟ ମନ୍ଦିର ଭିତରେ ମଧ୍ୟ ଲୋକଙ୍କର ମଧ୍ୟ ଦେଖିପାରୁଛନ୍ତି ଗହଳି ହେଉଛି, ଯେହେତୁ ବୁଢ଼ୀ ମାଉସୀମାନେ ମଧ୍ୟ ଆସୁଛନ୍ତି ଦେଖୁଛନ୍ତି ଯେଉଁଭଳି ଏବେ ବର୍ତ୍ତମାନ ସମୟରେ ଆସୁଛନ୍ତି ଯେ ପ୍ରତ୍ୟେକ ଦିନ ଏଭଳି ଭାବେ ଆସିଥାନ୍ତି ମାଉସୀମାନେ। ଆମ ସହିତ ବୁଢ଼ୀ ମାଉସୀ ଜଣେ ଅଛନ୍ତି, ଆଲୋଚନା କରିବା ଚେଷ୍ଟା କରିବା। ମାଉସୀ କେବେଠାରୁ ଆସୁଛନ୍ତି ମନ୍ଦିର? ମୁଁ ଆଜି 20-25 ବର୍ଷ ହେଲା ଆସୁଛି। 20-25 ହଁ ହଁ, କ'ଣ ଆଶା ନେଇ ଆସୁଛନ୍ତି ମନ୍ଦିର? ଏଇ ପିଲାମାନେ ଶରୀର ଆରୋଗ୍ୟ କରେ, ଆଉ ଜୟ ହେବ, କିଛି ଦେହ ଶରୀର ଭଲ ରହିବ। ଆମର ଗଞ୍ଜାମର ଲୋକଙ୍କର ଗୋଟେ ବିଶ୍ୱାସ ରହିଛି ଯେ ଭଗବାନଙ୍କ ପ୍ରତି ବେଶୀ ବିଶ୍ୱାସ ଥାଏ, ଆପଣଙ୍କୁ ଦେଖାଯାଉଛି ଯେ ଆପଣ କହିଲେ 20-25 ବର୍ଷ ହେଲା ଆପଣ ଆସୁଛନ୍ତି ମନ୍ଦିରକୁ, କେବେ କେଉଁଦିନ ବି ଛୁଟି ନାହିଁ କେବେ କି ନା ସବୁବେଳେ? ନାଇଁ ନାଇଁ, ମୋର କେବେ ଛୁଟି ନାହିଁ, କେଉଁ ଗାଁ ପଳେଇଥିଲେ ନାଇଁ, ତ ମୁଁ ସବୁଦିନ ଏଇଠି ଆସେ, ଅଲଗା ଶାନ୍ତି ମିଳେ ମନ୍ଦିରକୁ। ହଁ ହଁ, ଏଠି ପରାୟଣ କରୁଛୁ? ପରାୟଣ ପଢ଼ୁଛୁ? ପରାୟଣ ପଢ଼େ ବୋଲି କହୁଛନ୍ତି ବୁଢ଼ୀ ମାଉସୀ ଜଣେ ଥିଲେ, ସେ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ପାରାୟଣ ପଢ଼ନ୍ତି। ତ ଆମ ସହିତ ଆଉ ଜଣେ ପୁରୋହିତ ଅଛନ୍ତି, ଆଜ୍ଞା କ'ଣ କ'ଣ ସବୁ ପୂଜାବିଧି ହେଲାଣି, ପୂଜାବିଧି କ'ଣ? ନାଇଁ, ପୁଣି ଥରେ ପୁରୋହିତମାନେ ମଧ୍ୟ ଦେଖୁଛନ୍ତି ବର୍ତ୍ତମାନ ସମୟରେ ପୂଜାବିଧି ଆରମ୍ଭ ହେଲାଣି, ତ
କିଛି ପୂଜା ସରିଛି, ଆଉ କିଛି ପୂଜା ବାକି ରହିଛି, ପୁଣି ଥରେ ଭଜନ କୀର୍ତ୍ତନ ମଧ୍ୟ ଆରମ୍ଭ ହୋଇସାରିଲାଣି ପ୍ରାୟଣ, ଯେହେତୁ ଆଉ କିଛି ସମୟ ମଧ୍ୟରେ ଯୁବପିଢ଼ିମାନେ ମଧ୍ୟ ଆସିବେ, ଯେତେ ଅଞ୍ଚଳର ଯେଉଁ ଯୁବକମାନେ ଅଛନ୍ତି ସେମାନେ ମଧ୍ୟ ଆସିବେ ଧୀରେ ଧୀରେ। ଯେଉଁ ବୁଢ଼ୀ ମାଉସୀଙ୍କର କଥା ହେଉଥିଲେ, ସେ କହୁଥିଲେ ଯେ 20-25 ବର୍ଷ ହେଲା ବର୍ତ୍ତମାନ ସମୟରେ ସେ ମନ୍ଦିର ଆସୁଛନ୍ତି, ପାଦ ଅଟକି ଯାଇନି ସେମାନଙ୍କର, ପୁଣି ଥରେ ମନ୍ଦିର ପ୍ରାଙ୍ଗଣରେ ବେଢ଼ାରେ ବସୁଛନ୍ତି, ସମସ୍ତେ ସେଇ ଧ୍ୟାନମଗ୍ନ କରୁଛନ୍ତି। ଆଜି ଯେହେତୁ ସୋମବାର ରହିଛି, କୁହାଯାଉଛି ଶିବ ପଞ୍ଚାକ୍ଷର ମନ୍ତ୍ର ବର୍ତ୍ତମାନ ସମୟରେ ଜାପ କଲେ କୋଟି ଜନ୍ମର ପୁଣ୍ୟ ମିଳେ, ଇଏ ସବୁ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଆମ ଚରିତ ମାନସ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଲାଣି, ଇଏ ଆରମ୍ଭ ହେବ ପ୍ରାୟତଃ ଘଣ୍ଟାଟେ ସମୟ ଧରି ପାଖାପାଖି, ଇଏ ଏଠି ମଧ୍ୟ ରାମଚରିତ ମାନସ ପାଠ ହେବ। ଇଏ ମନ୍ଦିରର ଯେଉଁ କହୁଥିଲେ ସେ ବିଶେଷତ୍ୱ, ସେଇ ମଧ୍ୟ ରାମଚରିତ ମାନସ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଇଏ ଆରମ୍ଭ ହୋଇଛି ଯେଉଁଭଳି ଭାବେ, କାହିଁକିନା ଗୋଟେ ପଟରେ ଯୁବପିଢ଼ି ବସିବେ, ଅନ୍ୟ ପଟେ ଯେଉଁ ଜ୍ଞାନୀ ବୟସ୍କ ଲୋକମାନେ ମଧ୍ୟ ବସିବେ। ରାମଚରିତ ମାନସ ଦେଖୁଛନ୍ତି ଯେଉଁଭଳି ଭାବେ ପାଠ କରାଯିବ, ପ୍ରଥମରୁ ଯେହେତୁ କୁହାଯାଉଛି କି ଯେଉଁ ଆଧ୍ୟାତ୍ମିକତା ଭିତରେ, ଯେଉଁ ଆଧୁନିକତାର ଭିତରେ ଇଏ ଯେଉଁ ହଜିଯାଉଛି ଧୀରେ ଧୀରେ ପୁରାଣ ପରମ୍ପରା, ଯେଉଁ ଭାଗବତ ପୁଙ୍ଗୁରେ ପୁରାଣ ପଡ଼ ଯାଉଥିଲା ସେ ପୁରାଣ ଆଉ ଦେଖିବାକୁ ମିଳୁନି। ତେଣୁ ଇଏ ମନ୍ଦିର ମଧ୍ୟରେ ସହରୀ, ଇଏ ହେଉଛି ସହରୀ ସଭ୍ୟତା, ସହରୀ ସଭ୍ୟତା ଭିତରେ ଯେଉଁ ଆଧ୍ୟାତ୍ମିକ ଗାଁର ଚେତନା, ଶିବପୁରାଣ କଥା କୁହନ୍ତୁ, ଇଏ ରାମକଥା କୁହନ୍ତୁ, ଭାଗବତ କଥା କୁହନ୍ତୁ, ଇଏ ବର୍ତ୍ତମାନ ସମୟରେ ସମଭାବରେ ପାଠ କରାଯାଉଛି। ଇଏ ଦୃଶ୍ୟ ଦେଖୁଛନ୍ତି ଯେଭଳି ଭାବେ କ୍ୟାମ୍ ପର୍ସନ୍ ଦେଖାଉଛନ୍ତି, ସତ୍ୟ ଅଛନ୍ତି ଯେ କେଉଁଭଳି ଭାବେ ଦେଖୁଛନ୍ତି ରାମଚରିତ ମାନସ କୁହାଯାଉଛି, ଅନ୍ୟପଟେ ସେ ଯେଉଁ ଦେଖୁଛନ୍ତି ଶ୍ରୀମଦ୍ ଭାଗବତ ଗୀତା କଥା କୁହନ୍ତୁ, ଇଏ ଯେଉଁ ଦେଖୁଛନ୍ତି ଶିବପୁରାଣ କଥା କୁହନ୍ତୁ, ଇଏ ସବୁ ପୁସ୍ତକ ଏଠି ଥାକ କରି ରଖାଯାଇଛି। ଏହା ସହିତ ଯୁବପିଢ଼ି ଆସିବେ, ଗୋଟେ ସାଇଡ଼୍ ଯୁବପିଢ଼ି ବସିବେ, ଅନ୍ୟପଟେ ଦେଖୁଛନ୍ତି ଆରମ୍ଭ ହୋଇଛି ରାମଚରିତ ମାନସ କଥାକୁ ପଢ଼ାଯାଉଛି, ଧୀରେ ଧୀରେ ପଢ଼ାଯାଉଛି, ଭଜନ କୀର୍ତ୍ତନ ହେଉଛି, ଅନ୍ୟପଟେ ଆଉ କିଛି ସମୟ ମଧ୍ୟରେ ମଧ୍ୟ ମନ୍ଦିର ବେଢ଼ାରେ ସଂକୀର୍ତ୍ତନ କରାଯିବ। ସଂକୀର୍ତ୍ତନ କରିବେ ଯେଉଁ ଏଠିକାର ଅଞ୍ଚଳବାସୀ ଆସିବେ, ସଂକୀର୍ତ୍ତନ କରିବେ ପୁରା ସହର ପରି ସହର ନୁହେଁ ତ, ଏ ଯେଉଁ କୋଟି ଗୋପାଳପୁର ଅଞ୍ଚଳ ରହିଛି ସେ ମଧ୍ୟ ପରିକ୍ରମା କରି ଆସିବେ, ମନ୍ଦିର ବେଢ଼ା ମଧ୍ୟ ବୁଲିବେ। ତ ଇଏ ଦେଖୁଛନ୍ତି ପୁରା ଦୃଶ୍ୟ, ଦେଖନ୍ତୁ ଦୃଶ୍ୟ ଯେ ଆଧ୍ୟାତ୍ମିକତା ଭିତରେ ଆଧ୍ୟାତ୍ମିକ ଚେତନା ଭର୍ତ୍ତି କରିବା, ଲୋକଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଆଣିବା ପାଇଁ ଏ ଯେଉଁ ପ୍ରୟାସ, ଏ ମନ୍ଦିର ପରିଚାଳନା କମିଟି ପକ୍ଷରୁ ପ୍ରୟାସ, ଯେଉଁ କହୁଥିଲେ କି ପାଖାପାଖି 15-17 ବର୍ଷ ଧରି ଇଏ ଆରମ୍ଭ କରାଯାଇଛି ରାମଚରିତ ମାନସ କୁହାଯାଉଥିଲା, ଯିଏ ଅଖଣ୍ଡ ନାମଯଜ୍ଞ, କିଛି ମନ୍ଦିର ଅଛି ଗଞ୍ଜାମର ଯେଉଁଠି ଅଖଣ୍ଡ ନାମଯଜ୍ଞ ଚାଲେ, ମାନେ ଦିନ ରାତି ଏକାଇ କରି ସେମାନେ ଅଖଣ୍ଡ ରାମ ନାମ ଜପନ୍ତି, ଆଉ କିଛି ମନ୍ଦିରରେ ମଧ୍ୟ ବିଭିନ୍ନ ପ୍ରକାର ପୁରାଣ କରାଯାଏ, କିନ୍ତୁ ଏଠି ରାମଚରିତ ମାନସ ପାଠ କରାଯାଏ। ଇଏ ରାମଙ୍କର କୁହାଯାଉଥିଲେ ଯେଉଁ ବୟସ୍କ ଲୋକ କହୁଥିଲେ ରାମଚରିତ ମାନସ ଯିଏ ପଢ଼ିଛି, ଯିଏ ବୁଝିଛି, ସେ ହିଁ ଜାଣିଛି ଏହାର ପ୍ରକୃତ ମର୍ମ କ'ଣ, ପ୍ରକୃତରେ ଏ ଭିତରେ କ'ଣ ଅଛି ଇଏ ପ୍ରକାର। ଅନ୍ୟପଟରେ ଇଏ ଦୃଶ୍ୟ ଦେଖୁଛନ୍ତି ପୁରାପୁରି ପାଖାପାଖି ଇଏ ଲୋକେ ଆସୁଛନ୍ତି, ଲୋକେ ଆସିକି ବର୍ତ୍ତମାନ ସମୟରେ ମନ୍ଦିର ବେଢ଼ା, ମୁଁ ଯେଉଁ କଥା କହୁଥିଲି କି ଭଗବାନଙ୍କର ଏଠି ଗୋଟେ 10 ଅବତାର ରହିଛି, ଯେଉଁଠିକି ଭଗବାନ ବିଷ୍ଣୁଙ୍କର ମନ୍ଦିର ପ୍ରାଙ୍ଗଣରେ 10 ଅବତାର ରହିଛି, ଯେଉଁ ମୂର୍ତ୍ତିକି ଗଞ୍ଜାମରେ ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। 100% ମଧ୍ୟ ସତ୍ୟ ଅଛନ୍ତି, ଦେଖୁଛନ୍ତି ଯେ ଏ ଯେଉଁ ଭଗବାନଙ୍କର ଯେଉଁ ବିଷ୍ଣୁଙ୍କର ଯେଉଁ 10 ଅବତାର ରହିଛି, ଇଏ 10 ଅବତାର ଦେଖିବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଯାଏ, କାହିଁକିନା ଏ ଅଞ୍ଚଳର ଇଏ ମୂର୍ତ୍ତି, ଆପଣ ଯଦି ପୃଥିବୀ ଉପକୂଳ ଗୋପାଳପୁର ଅଞ୍ଚଳ କଥା କହିବେ ତାହେଲେ ଆପଣ କହିବେ କେଉଁ ଜାଗା, ବୋଲେ ଇଏ ଯେଉଁ ଦେଖିବେ ଭଗବାନଙ୍କର 10 ଅବତାର ଯେଉଁ ରହିଛି ମୂର୍ତ୍ତି, ସେ ଅଞ୍ଚଳରେ ସେ ଅଞ୍ଚଳ ଇଏ ଅଞ୍ଚଳ ପରିଚୟ ଦେଇଛି ଏ ମୂର୍ତ୍ତି। ତ ଏଠି ବି ମଧ୍ୟ ଲୋକମାନେ ଆସୁଛନ୍ତି, ଦେଖିପାରୁଥିବେ ଯେ ଲୋକ ଆସୁଛନ୍ତି, ଏଠି ମଧ୍ୟ ଦୀପଦାନ କରୁଛନ୍ତି, ଧୂପଦାନ ମଧ୍ୟ କରୁଛନ୍ତି। ତ ଇଏ ପୁରାପୁରି ମୋଟାମୋଟି ଭାବେ ମନ୍ଦିର ଆମେ ଦୃଶ୍ୟ ଦେଖୁ, ଯେଉଁ କଥା ଆପଣ ସେଠି କହୁଛନ୍ତି, ଯେଉଁ ବାବା ବ୍ୟାଗ ସହିତ ପରିଚିତ କରାଉଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ସୁନ୍ଦର ପରିବେଶ ସେଠି ସୃଷ୍ଟି ହୋଇଛି, ଏବଂ ଭକ୍ତିର ଯେଉଁ ପରିବେଶ ସକାଳୁ ସକାଳୁ ଇଏ ଯେଉଁ ଭକ୍ତି ଏବଂ ଭଗବାନଙ୍କର ଏଇ ଯେଉଁ ସମ୍ପର୍କର ଯେଉଁ କଥାଗୁଡ଼ିକ ଶୁଣିବାକୁ ମିଳେ, ଯେଉଁ କଥନ ଇଏ ଚିନ୍ତନ ଇଏ ଦର୍ଶନ ଦ୍ୱାରା ନିଶ୍ଚିନ୍ତ ଭାବରେ ଅନେକ ଅନୁଭବ ଯେଉଁ ସାଉଣ୍ଡ ହୁଏ, ଏବଂ ତା ସହିତ ପୁରା ଦିନ ପାଇଁକି ମାନେ ଯେଉଁ ଉର୍ଜା କୁହନ୍ତୁ, ଉତ୍ସାହ କୁହନ୍ତୁ, ପୁରା ଦିନ କରିବା ଦିନ ପାଇଁ କାମ କରିବା ପାଇଁକି ଯେଉଁ ଶକ୍ତି କୁହନ୍ତୁ, ତାହା ଜାଗ୍ରତ ହୁଏ। ଏବଂ ତାରି ଭିତରେ ଯେତେବେଳେ ଆପଣ ଗଞ୍ଜାମ ବିଶ୍ୱେଶ୍ୱର ପୀଠରୁ ଦେଖାଉଥିଲେ ଯେମିତି ଭାବରେ ଭିଡ଼ ରହିଛି, ଏଠି ଶ୍ରୀମନ୍ଦିରରେ ମଧ୍ୟ ଭିଡ଼ ରହିଛି, ବହୁ ପ୍ରତ୍ୟେକ ପୀଠ ଏହି ସମୟରେ ହିଁ ଚଳଚଞ୍ଚଳ ହୁଏ, ଯେହେତୁ ମଙ୍ଗଳ ଆଳତୀର ସମୟ, ଏବଂ ସେଇଥିପାଇଁକି ଆମର ଏ କାର୍ଯ୍ୟକ୍ରମ ଯେ ମଙ୍ଗଳ ଆଳତୀ, ଏବଂ କିଭଳି ଭାବରେ ଲୋକଙ୍କ ପାଖରେ ସକାଳୁ ସକାଳୁ ଟିକିଏ ଦିବ୍ୟ ଚେତନା ଆଧ୍ୟାତ୍ମିକ ଚେତନା ଦେଇପାରିବେ, ଏବଂ ଯେଉଁ ରସ ରହିଛି ଭଗବତ ରସ, ଯେଉଁ ହରିରସ, ତାକୁ ପାନ କରିପାରିବେ। ସବୁଦିନ ଭଳି ଆଜି ମଧ୍ୟ ଦେଖୁଥିବେ ଗୀତ ଗୋବିନ୍ଦ ଭଜନ ଜଣାଣ ଇଏ ସମସ୍ତରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଲାଣି। ସିଂହଦ୍ୱାର ବ୍ୟାରିକେଡ୍ ବାହାରେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ମଧ୍ୟ ଏଠି ଯେଉଁ ବାଦ୍ୟ ବାଦା ଧରିକି ଯେଉଁଭଳି ଭାବରେ ମୃଦଙ୍ଗ କୁହନ୍ତୁ, ଗିନି କୁହନ୍ତୁ, ଖଞ୍ଜଣି କୁହନ୍ତୁ, ଧରିକିରି ଗୀତ ଗୋଟିଏ ପରେ ଗୋଟିଏ ଅର୍ପଣ କଲେଣି। ଯେମିତି ଭାବରେ ଗୀତ ଗୋବିନ୍ଦ ଭଜନ ଏବଂ ଜଣାଣ ଯାହା ପ୍ରତ୍ୟେକ ଦିନରେ ତାଙ୍କର ଥାଏ, ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ଗୀତ ଏଠି ଗାନ କରୁଛନ୍ତି ସମୂହ ଭାବରେ, ସମବେତ ଭାବରେ, ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କ ପ୍ରଣିପାତ ଜଣାଉଛନ୍ତି। କିଛି ସମୟ ପରେ ମଙ୍ଗଳ ଆଳତୀ ହେବ,
ତାକୁ ପ୍ରତୀକ୍ଷା ରହିଛି ଏବଂ ମଙ୍ଗଳା ଆଳତୀ ସମୟରେ ମଧ୍ୟ ଏ ଭଜନ କୀର୍ତ୍ତନ ଜାରି ରହିବ। ଆମେ ସବୁଦିନ ଭଳି ଆଜି ମଧ୍ୟ ଟିକେ ଆସ୍ୱାଦନ କରିବା ସେଇ ଯେଉଁ ହରିନା ରାମ ଅଛି, ଯେଉଁ ହରିନାମରେ ଅନେକ ରସ ଅଛି ବୋଲି କୁହାଯାଏ, ଯିଏ ପାନ କରିଥାଏ ସିଏ ହିଁ କେବଳ ଜାଣିଥାଏ। ସେ ହରିନାମକୁ ଟିକେ ଆସ୍ୱାଦନ କରିବା ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଟିକେ ଏଇ ଭଗବତ ଗୀତାରେ ବା ଭଗବତ କଥନରେ ଆମେ ଟିକେ ସମୟ ବିତେଇବା।